ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କାଲି ପ୍ରଭକ୍ତମାନଙ୍କର ମୁଁ ବକ୍ତବ୍ୟ ଶୁଣୁଥିଲି, ଆଜି ମଧ୍ୟ ଆପଣ ଦେଖନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ପାଠ୍ୟ ପୁସ୍ତକରେ କେଉଁଠି ବି ଉଲ୍ଲେଖ କରିନାହାନ୍ତି ଯେ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଓଡ଼ିଶା ସରକାରଙ୍କର ପାଠ୍ୟକ୍ରମକୁ ଦେଖନ୍ତୁ, ଆପଣ ଇତିହାସର ବହିକୁ ଦେଖନ୍ତୁ, ଆଜି ବି ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି କହିବା ପାଇଁ ଯେ ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଯଦି ନିଜେ ତୁମ ପାଠ୍ୟକ୍ରମରେ ତୁମେ ପିଲାମାନଙ୍କୁ କହୁନ ଏ ବିଷୟରେ, ତେବେ ଖାଲି ରାଜନୈତିକ ଇସ୍ୟୁ କରିକି ଏ ବିଷୟରେ ବକ୍ତବ୍ୟ ରଖିଲେ ସେଟା ଠିକ୍ ହେବ ନାହିଁ। ଏବଂ ଏ ବିଷୟରେ ନିଶ୍ଚିତ ଭାବରେ ଏଥରକ ବିଧାନସଭା ଅଧିବେଶନରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ପଚାରିବୁ। ଶୁଣନ୍ତୁ, ଗୋଟିଏ ଗଛ ସ୍ଥାନାନ୍ତରଣ ହେବ, 70-80ଟି ଗଛ ସ୍ଥାନାନ୍ତର କରିବା ପାଇଁ ସେମାନେ ସେଥିକୁ ଏକ ହାସ୍ୟାସ୍ପଦ କଥା ଯେ ସେମାନେ ଟଙ୍କା ବି ମାଗିଥିଲେ। ଏବଂ ଆପଣ ବି ଜାଣି ରଖିବା ଉଚିତ ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 55 ଲକ୍ଷ ଟଙ୍କା ପ୍ରଦାନ କରିଛି ଯେ ଏ ଗଛକୁ ସ୍ଥାନାନ୍ତର କରାହେବ। ଗୋଟିଏ ପାଇକ ବିଦ୍ରୋହର ସ୍ମାରକୀ ହେବ, ସେଥିପାଇଁ ଯଦି ଗଛର ସ୍ଥାନାନ୍ତରୀକରଣ ପାଇଁ ବି ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ପଇସା ମାଗିବ, ତେବେ ଆପଣ ଜାଣନ୍ତୁ ତା କେତେ ଆନ୍ତରିକତା, ତା ମାନସିକତା କ'ଣ, ଆପଣମାନେ ବି ବିଚାର କରନ୍ତୁ। ଜମି ତ 2019 ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଜମି ଦେଇଛନ୍ତି, କିନ୍ତୁ ଯେଉଁ 50 ଏକର ଆମେ ମାଗିଥିଲୁ, ସଂସ୍କୃତି ବିଭାଗ, ଭାରତ ସରକାରଙ୍କର ସଂସ୍କୃତି ବିଭାଗ 50 ଏକର ଜମି ମାଗିଥିଲା, କିନ୍ତୁ 50 ଏକର ଜମିର ଇଏରେ 9.5 ଏକର ଜମି ଓଡ଼ିଶା ସରକାର ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଗୋଟିଏ ପ୍ରକଳ୍ପ କରିବା ପୂର୍ବରୁ ଅନେକ ବନ ବିଭାଗର ଗଛ ଥିଲେ, ତା'ର ଯେଉଁ ଜିନିଷ ଗୁଡ଼ା ଅଛି ସେ ଆନୁଷଙ୍ଗିକ ବ୍ୟବସ୍ଥାର କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁ ଯଦି ସବୁ ଜିନିଷର କ୍ଲିୟରେନ୍ସ ନ ହେବ, ତେବେ ପ୍ରକଳ୍ପ ଆରମ୍ଭ କେମିତି ହେବ? ଆଜିକି 4 ବର୍ଷ ହୋଇଗଲା। ଦେଖନ୍ତୁ, ଯଦି 2019 ପ୍ରେସିଡେଣ୍ଟ ଆସିକି ଯେତେବେଳେ ସେଠି ଶୁଭ ଦେଇଛନ୍ତି ଏବଂ 2023 ପର୍ଯ୍ୟନ୍ତ ଯଦି ଏଇ ଗଛ ଇଲେକ୍ଟ୍ରିକକୁ ନେଇକିନା ଆଜି ପର୍ଯ୍ୟନ୍ତ ପ୍ରକଳ୍ପଟି ଷ୍ଟାର୍ଟ ହୋଇପାରୁନାହିଁ, ତେଣୁ ଆପଣ ଭାବନ୍ତୁ ଯେ ପାଇକଙ୍କ ପ୍ରତି ଏବଂ ପାଇକ ବିଦ୍ରୋହର ସେ ମହାନ ଯୋଦ୍ଧାଙ୍କ ପ୍ରତି ସରକାରଙ୍କର କ'ଣ ଆନ୍ତରିକତା ଅଛି, ଆପଣ ସେଇଟା ଭାବନ୍ତୁ।